ସମାବେଶକୁ ଆସିଲେନି ବବିତା କି ଜିଲ୍ଲା ସଭାପତି ଗୌତମ। ଅପରାଜିତାଙ୍କ ମଞ୍ଚରେ ଦେଖିବାକୁ ମିଳିଲେନି ଏହି ଦୁଇ ନେତା। ଶେଷ ମୁହୂର୍ତ୍ତରେ ବି ରାଜ୍ୟ ସଭାପତି ମନମୋହନ ବି ବଦଳାଇଲେ ନିଜ ବାଟ। ଅମିୟଙ୍କ ଆଗମନରେ ବିଞ୍ଝାରପୁରରେ ହେଉଛି ପରିବର୍ତ୍ତନ ସମାବେଶ। ଘରେ ନ ପଶୁଣୁ ଅମିୟଙ୍କ ମୁଣ୍ଡରେ ବାଜିଲାଣି ଚାଳ। ଷଡ଼ଙ୍ଗୀଙ୍କ ସମାବେଶ ବିଞ୍ଝାରପୁର ପାଇଁ ବଢ଼ାଉଛି ଚିନ୍ତା। ବିଞ୍ଝାରପୁରରେ ପରିବର୍ତ୍ତନ ନାରା ଦେଇ ଗତକାଲି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ପ୍ରୀତିପୁର ସମାବେଶରେ ସାମିଲ ହୋଇଛନ୍ତି। ହେଲେ ସ୍ୱୟଂ ବିଜେପିର ବିଞ୍ଝାରପୁରର ବିଧାୟିକା ପ୍ରାର୍ଥୀ ବବିତା ମଲ୍ଲିକ କିମ୍ବା ଜିଲ୍ଲା ସଭାପତି ଗୌତମ ରାୟଙ୍କୁ କିନ୍ତୁ ଏହି ସମାବେଶରେ ଦେଖିବାକୁ ମିଳିନଥିଲା, ଯାହାକୁ ନେଇ ସମାବେଶରେ ଭିନ୍ନ ଭିନ୍ନ କଥାରେ ଶୁଣିବାକୁ ମିଳୁଛି। ଗତ 5 ବର୍ଷ ଧରି ନିର୍ବାଚନ ମଣ୍ଡଳୀରେ ଯାହାଙ୍କର ନେତୃତ୍ୱରେ ବିଜେପି ତାର ସଂଗଠନ ବଞ୍ଚେଇ ରଖିଥିଲା, ତାଙ୍କ ଅନୁପସ୍ଥିତିରେ ଅମିୟ ମଲ୍ଲିକଙ୍କୁ ଡାକରାରେ ଅପରାଜିତାଙ୍କ ଏ ସମାବେଶ କେତେ ଦୂର ଠିକ୍ ଓ କ'ଣ ସନ୍ଦେଶ ଦେଉଛି, ତାକୁ ନେଇ ଦିନ ତମାମ ଚର୍ଚ୍ଚା ଲାଗି ରହିଥିଲା। ତେବେ ସୂଚନା ଅନୁସାରେ, ଗତ ସାଧାରଣ ନିର୍ବାଚନରେ ଯାଜପୁର ସଂସଦୀୟ କ୍ଷେତ୍ର ପାଇଁ ବିଜେପି ତରଫରୁ ପ୍ରାର୍ଥୀ ହୋଇ ପରାଜିତ ହୋଇଥିବା ଅମିୟକାନ୍ତ ମଲ୍ଲିକଙ୍କ ନିମନ୍ତ୍ରଣରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିନିକିଆ ବିଞ୍ଝାରପୁର ଗସ୍ତ କରି ଫେରିଯାଇଛନ୍ତି। ଶ୍ରୀମତୀ ଷଡ଼ଙ୍ଗୀଙ୍କ ଆଗମନ ପୂର୍ବରୁ ବିଞ୍ଝାରପୁର ଛକ ବଜାରରେ ପୋଷ୍ଟର ଓ ତୋରଣ ମରାଯିବାର ଦେଖିବାକୁ ମିଳିଥିଲା। ହେଲେ ଏଥିରେ କିନ୍ତୁ ବବିତା ମଲ୍ଲିକଙ୍କ ଫଟୋ ନଥିଲା। ତେବେ ଯାହା ଆଶଙ୍କା କରାଯାଉଥିଲା, ତାହା ବର୍ତ୍ତମାନ ସତ ହୋଇଛି। ବବିତାଙ୍କ ସହ ଜିଲ୍ଲା ସଭାପତି ଗୌତମ ରାୟଙ୍କୁ ମଧ୍ୟ ଏ ସମାବେଶରେ ଦେଖିବାକୁ ମିଳିନଥିଲା। ଜଣେ ନିର୍ବାଚିତ ସାଂସଦ ଆସିବି ଅଥଚ ଜିଲ୍ଲା ସଭାପତି ରହିବେ ନାହିଁ, ଏହା ବିଜେପି ଦଳ ଆଭ୍ୟନ୍ତରୀଣ କନ୍ଦଳକୁ ପଦାରେ ପକାଇଛି। ଗୋଟିଏ ପଟରେ ଜିଲ୍ଲାର ଜିଲ୍ଲା ଜିଲ୍ଲା ପରିଷଦ ନା ବିଧାୟକ, କୌଣସି ଗୋଟିଏ ଆସନରେ ଖାତା ଖୋଲି ପାରିନଥିବା ବିଜେପି ସଂଗଠନ ମଧ୍ୟରେ ଏଭଳି ବିବାଦ ଦଳକୁ ଲାଭ ଅପେକ୍ଷା ଅଧିକ କ୍ଷତି ପହଞ୍ଚାଇବ ବୋଲି ଆଶଙ୍କା କରାଯାଉଛି। ବିଞ୍ଝାରପୁରର ବିଧାୟିକା ଅର୍ଥାତ୍ ବର୍ତ୍ତମାନର ପ୍ରମିଳା ମଲ୍ଲିକଙ୍କୁ ଅବିଭକ୍ତ ଗଡ଼କୁ ଭାଙ୍ଗିବା ପାଇଁ ଯେଉଁ ଶକ୍ତି ସାମର୍ଥ୍ୟର ଆବଶ୍ୟକତା, ତାହା ପାଖ ବିଜେପି ପାଖରେ ନାହିଁ, ବରଂ ଯାହା କିଛି ଥିଲା ତାହା ଏହି ସମାବେଶ ସମ୍ପୂର୍ଣ୍ଣ ନଷ୍ଟ ହୋଇଯିବ ବୋଲି ଆଲୋଚନା କରାଯାଉଛି। ତେବେ ଅପରାଜିତା ବିଞ୍ଝାରପୁର ଯିବା ରାସ୍ତାରେ ଯାଜପୁରର ଆରାଧ୍ୟା ଦେବୀ ମା ବିରଜାଙ୍କ ଦର୍ଶନ କରିବା ସହ ଆଶୀର୍ବାଦ ନେଇଥିଲେ। କିଛି ସମୟ ରହଣି ସମୟରେ ଦଳୀୟ କର୍ମୀମାନଙ୍କର ପରିବର୍ତ୍ତନ ପାଇଁ ମଧ୍ୟ ଆହ୍ୱାନ ଦେଇଥିଲେ। ହେଲେ ବିଞ୍ଝାରପୁର ସମାବେଶରେ ଅପରାଜିତାଙ୍କ ସହ ଏହି ନେତାମାନଙ୍କର ନା ଦେଖିବାକୁ ମିଳିଥିଲା, ନା ସେମାନଙ୍କ ଉପସ୍ଥିତି ଦେଖିବାକୁ ମିଳିଥିଲା। ତେବେ ବିଜେପିର ଏଭଳି ଦଳୀୟ କଦ ନେଇ ବିଜୁ ଜନତା ଦଳ ବେଶ ଉତ୍ସାହିତ ହୋଇପଡ଼ିଛି। ସେପଟେ ଅମିୟ ଆଗାମୀ ନିର୍ବାଚନ ପାଇଁ ବିଞ୍ଝାରପୁରରୁ ବିଧାୟକ ପ୍ରାର୍ଥୀ ହେବା ପାଇଁ ମନ ବଳାଇଥିଲେ ମଧ୍ୟ ସମାବେଶରେ ତାର ଆଭାସ ମଧ୍ୟ ଦେଖିବାକୁ ମିଳିଥିଲା। ସମୟ କହିବ ଅମିୟଙ୍କ ଆଶା କେତେ ଦୂର ସଫଳ ହେଉଛି। ଏଭଳି କିଛି ଖବର ପାଇଁ ଆଜି ହିଁ ତାଳଧ୍ୱଜ ଲାଇଭ୍ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।